ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତିର ଏକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ସଭାଗୃହରେ ଆଜି ଆଦିବାସୀ ରାଧୁପାତ୍ର ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତିର ଏମରାମପୁର ବ୍ଲକ ସଭାପତିଙ୍କ ଅଧ୍ୟକ୍ଷତାରେ ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଏମରାମପୁର ସୁଶ୍ରୀ ଜ୍ୟୋତ୍ସ୍ନାମୟୀ ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ଉତ୍କଳ କନ୍ଧ ସମାଜ କେନ୍ଦ୍ରୀୟ କମିଟି ଅବସରପ୍ରାପ୍ତ ପ୍ରଫେସର ସୁକାନ୍ତି ନାୟକ କେନ୍ଦୁଝର, ବିଜୟ ହେମ୍ବ୍ରମ ସମାଜସେବୀ କେନ୍ଦୁଝର, ବିରଞ୍ଚି ଭୋଇ ଉତ୍କଳ ସମାଜର ବଲାଙ୍ଗୀର, ଶ୍ୟାମସୁନ୍ଦର ନାୟକ ଏମରାମପୁର ବ୍ଲକ ସମାଜ ମଙ୍ଗଳ ଅଧିକାରୀ, ଧୋବା 15 ଏମରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି। ମଞ୍ଚ ପରିଚାଳନା କରିଥିଲେ ତୁଳସୀ ଦାସ ମାଝୀ। କର୍ମଚାରୀ ସଂଗ୍ରାମ ମଞ୍ଚ ସମିତି ଯୋଗ ଦେଇ ପ୍ରଥମେ ଶହୀଦ ଚଣ୍ଡ ମାଝୀ ଓ ଭୀମ ଭୋଇଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତି ଉପରେ ଅତିଥିମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।